ନାବାଳିକାଙ୍କୁ ଦୁଷ୍କର୍ମ। ନଦୀ କୂଳକୁ ଟାଣି ନେଇ ଦୁଷ୍କର୍ମ କଲା ଗାଁର ଜଣେ ବିବାହିତ ବ୍ୟକ୍ତି। ଆଉ ଦୁଷ୍କର୍ମ ପରେ କୁନି ଝିଅଟିକୁ ଧମକ ଦେଇ କହିଲା, ଯଦି ଏ ବିଷୟରେ କାହାକୁ କହିବୁ ତେବେ ତୋ ଜୀବନ ନେଇଯିବି। ହଁ ଆଜ୍ଞା, ଶୈତାନର ବର୍ବର କାଣ୍ଡ। ଶୌଚ ହେବାକୁ ନଦୀକୁ ଯାଇଥିବା ନାବାଳିକାଙ୍କୁ ପଛପଟରୁ ଟେକି ନେଇ ଦୁଷ୍କର୍ମ କଲା। ଗୁରୁତର ଅବସ୍ଥାରେ ନଦୀ ପଠାରେ ଛାଡ଼ି ହେଇଗଲା ଫେରାର। କୁନି ଝିଅଟି ଘରକୁ ଫେରି ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଘର ଲୋକେ ଘଟଣା ସମ୍ବନ୍ଧରେ ଜାଣିବାକୁ ପାଇ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ବର୍ତ୍ତମାନ ଆମ ସମାଜରେ ଗୋଟେ ବହୁତ ବଡ଼ ଘଟଣା ଘଟିଯାଇଛି, ଯାହାକି ସଭ୍ୟ ସମାଜରେ ଏଇଟା ଉଚିତ ନୁହଁ। ଆଉ ଏଇଟା ହେଉଛି ଆମ ଦଶମନ୍ତପୁର ବ୍ଲକ ପୋଡ଼ାଗଡ଼ ଅଞ୍ଚଳର ଭଉଣୀ ଜଣଙ୍କର ଯାହା ଦୁଷ୍କର୍ମ ହେଇଛି, 16-17 ବର୍ଷର ଭଉଣୀ ଜଣଙ୍କର। ସେଇ ଅଞ୍ଚଳର ଜଣେ ଆଉ ସେ ଯେଉଁ ଅଭିଯୁକ୍ତ, ଯିଏକି ନୂଆଗୁଡ଼ା ଗ୍ରାମର ମନୋଜ ବେନିଆ। ମନୋଜ ବେନିଆ ଆମ ଭଉଣୀଙ୍କୁ ଯାହା ଦୁଷ୍କର୍ମ ଘଟେଇଛନ୍ତି, ଏଇଟା ବହୁତ ଖରାପ ଏବଂ ନିନ୍ଦନୀୟ ଘଟଣା। ପରିବାର ସହିତ ଆସିକି କୋରାପୁଟ ସଦର ଥାନାରେ ଅଭିଯୋଗ ଦେଇଛନ୍ତି ତାଙ୍କ ନାଁରେ। ଆଉ ଅଭିଯୋଗ ଦେବା ପରେ ଏ କୋରାପୁଟ ସଦର ଥାନା ଏଆଇସି ମ୍ୟାଡ଼ାମ୍ ତାଙ୍କ ଟିମ୍ ସହିତ ସେଇ ଯେଉଁ ଅଭିଯୁକ୍ତଙ୍କ ଗାଁରେ ଯାଇଛନ୍ତି ବର୍ତ୍ତମାନ। ଦର୍ଶକ ବନ୍ଧୁ, ସବୁଦିନ ପରି ନଦୀକୁ ଶୌଚ ହେବାକୁ ଯାଉଥିବା ବେଳେ ନାବାଳିକାଙ୍କୁ ଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ହୋଇଛି। କୋରାପୁଟ ସଦର ଥାନା ଅନ୍ତର୍ଗତ ପୋଡ଼ାଗଡ଼ ପଞ୍ଚାୟତର ଖଡ଼ାମାଳିଗୁଡ଼ା ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଝିଅକୁ ଦୁଷ୍କର୍ମ କରି ଅଭିଯୁକ୍ତ ଫେରାର ଥିବାବେଳେ ପୀଡ଼ିତାଙ୍କ ବାପା ଓ ମା ନ୍ୟାୟ ପାଇଁ କୁନି ଝିଅକୁ ଧରି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁସାରେ, ପ୍ରତିଦିନ ପରି ନାବାଳିକା ଜଣକ ଶୌଚ ହେବା ପାଇଁ ଘର ନିକଟସ୍ଥ ନଦୀକୁ ଏକାକୀ ଯାଇଥିଲେ। ସେହି ସମୟରେ ନୂଆଗୁଡ଼ା ଗାଁର ଜଣେ ବିବାହିତ ପୁରୁଷ ଜୋର ଜବରଦସ୍ତି ତାଙ୍କୁ ଟେକି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ବାପା। ଏ ବିଷୟରେ କାହାକୁ କିଛି କହିଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା ଅଭିଯୁକ୍ତ। ସଦର ଥାନା ପୋଲିସ ଅଭିଯୋଗ ଆଧାରରେ ଏକ ମାମଲା ରୁଜୁ କରି ତୁରନ୍ତ ତଦନ୍ତ ଆରମ୍ଭ କରିଛନ୍ତି। କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।